କୋଭିଡ ସମୟରେ ଡ୍ରେନେଜ ସଫେଇରେ ଦୁର୍ନୀତି, ସଫେଇ ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ, ପଦାରେ ପଡ଼ିଛି ବାଲେଶ୍ୱର ମ୍ୟୁନିସିପାଲିଟିର ମହାଦୁର୍ନୀତି। ନାଳରେ ଭର୍ତ୍ତି ଅଳିଆ ଆବର୍ଜନାର ପରିମାଣ ଏତେ ଯେ ସ୍ଥାନେ ସ୍ଥାନେ ପାଣି ଜମୁଛି। ଏହି ଡ୍ରେନ୍ ପାଇଁ କିନ୍ତୁ ମ୍ୟୁନିସିପାଲିଟି କରିଛି ଲକ୍ଷ ଲକ୍ଷ ଟଙ୍କାର ବିଲ। ବାଲେଶ୍ୱର ସହରର ଡ୍ରେନେଜ ବ୍ୟବସ୍ଥା ପାଇଁ ରହିଛି ମହାନାଳ। ଏହି ମହାନାଳ ବୁଢ଼ାବଳଙ୍ଗ ନଦୀ ସହ ସଂଯୋଗ କରୁଛି। ଛୋଟ ଡ୍ରେନ୍ର ଅଳିଆ ମହାନାଳ ଦେଇ ସିଧା ବୁଢ଼ାବଳଙ୍ଗ ନଦୀରେ ପଡ଼େ। ଏହି ମହାନାଳଗୁଡ଼ିକର ସଫେଇ ପାଇଁ ମ୍ୟୁନିସିପାଲିଟିରେ 25 ଲକ୍ଷ ଟଙ୍କାର ଟେଣ୍ଡର ହୋଇଥିଲା। ମାତ୍ର କରୋନା ସମୟରେ କାଉନସିଲର କମିଟି ନଥିବାରୁ ଏସ୍ଏଚ୍ଜି ମହିଳା ଗ୍ରୁପ୍ ଏବଂ ଟେଣ୍ଡର ମାଧ୍ୟମରେ ସଫେଇ କାର୍ଯ୍ୟ ଚାଲୁ ରହିଛି। ତେବେ ଗୋଟିଏ କାମ ପାଇଁ ସଫେଇ କଣ୍ଟ୍ରାକ୍ଟର ଓ ଏସ୍ଏଚ୍ଜି ମହିଳାଙ୍କ ନାଁରେ ଅଲଗା ଅଲଗା ବିଲ୍ ଦେବା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ 18 ମସିହା ପରେ ପରେ ଆମେ ଯାହା ଶୁଣିବାକୁ ପାଉଛୁ, ଦେଖିବାକୁ ପାଉଛୁ, ମହାନାଳ ପାଇଁ ଟେଣ୍ଡର ହେଉନାହିଁ। ବର୍ତ୍ତମାନ ସବୁ ଏସ୍ଏଚ୍ଜି ଗ୍ରୁପ୍ ଏବଂ ସ୍ୱଚ୍ଛ ସାଥୀ ଏଇମାନଙ୍କୁ ଦିଆଯାଇକି ସଫା କରାଯାଉଛି, ଯାହାଦ୍ୱାରା କି କାମ ହୋଇପାରୁନି। ଆମେ କ'ଣ କରୁଥିଲୁ, ମହାନାଳକୁ ଯେଉଁ ଟେଣ୍ଡରବାଲା ଯିଏ ନେଉଥିଲେ ତାକୁ କାଉନସିଲର୍ମାନେ ତଦାରଖ କରୁଥିଲେ, ଜେସିପି ମହାନାଳ ଭିତରେ ପଶିକି ସଫା କରୁଥିଲେ। ଇଏ ମହାନାଳ ସଫା ପାଇଁ କୌଣସି ଟେଣ୍ଡର ହୋଇନାହିଁ। ଛୋଟ ଛୋଟ ଡ୍ରେନେଜ୍କୁ ମହାନାଳ ଲେଖିକି UWEI ସ୍କିମ୍ରେ ତାକୁ ସଫା କରାଯାଇଛି ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା। ସେଥିରେ ବି ଅନେକ କମ୍ପ୍ଲେନ୍ ଆସୁଛି, ଏସ୍ଏଚ୍ଜି ଗ୍ରୁପ୍ କିଏ ପଇସା ପାଇନାହିଁ, ଯେଉଁଟା 4 କିଲୋମିଟର ସଫା କରାଯିବା ବଦଳରେ 1.5 କିଲୋମିଟର ଦିଆହେଇକି ତାଙ୍କୁ 1.5 କିଲୋମିଟର କି 1 କିଲୋମିଟର ପଇସା ଦିଆହେଇଛି କି 500 ମିଟର ପଇସା ଦିଆହେଇଛି, ଏସବୁ ପ୍ରକାର ଦ୍ୱନ୍ଦ୍ୱ ଆସୁଛି। ବାଲେଶ୍ୱର ମ୍ୟୁନିସିପାଲିଟିର ସଫେଇ ପାଇଁ ବାର୍ଷିକ 5 କୋଟି 40 ଲକ୍ଷ ଟଙ୍କା ବ୍ୟୟ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ଟେଣ୍ଡର ମାଧ୍ୟମରେ 2ଟି କମ୍ପାନୀ ଦାୟିତ୍ୱ ନେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସମ୍ପୃକ୍ତ କମ୍ପାନୀକୁ ସଫେଇ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଅର୍ଥ ଦିଆଯାଇଥିବା ବେଳେ ପୁଣି ସଫେଇ କାମକୁ ମହିଳା ଏସ୍ଏଚ୍ଜି ଗ୍ରୁପ୍ମାନଙ୍କୁ ଦିଆଯାଇଛି କାହିଁକି? ସେପଟେ ଏ ସମ୍ପର୍କରେ ବାଲେଶ୍ୱର ମ୍ୟୁନିସିପାଲିଟିର ଅଧିକାରୀ ମୁହଁ ଖୋଲୁନାହାନ୍ତି। ଏବେ ଯେଉଁ ଅସଳା ବର୍ଷା ହେଉଛି, କାଳ ବୈଶାଖୀ ଆସୁଛି, ଏ ପୁରା ଡ୍ରେନ୍ ପୁରା ଭରି ହେଉଛି, ଲୋକ ଯାଇ ଯିବାଆସିବା କରିପାରୁନାହାନ୍ତି, ଗାଡ଼ି ଯିବାଆସିବା ପ୍ରବଳ ଅସୁବିଧା ହେଉଛି। ଆଉ ବର୍ଷା ଦିନ ତ ନ କହିବା ବେଟର, କାରଣ ଏଟା ପୁରା ପାଣି ବ୍ଲକ୍ ହେଇଯାଉଛି, ସେପଟେ ପାଣି ଜାମ୍ ହେଉଛି, ରେଗୁଲାର ଏଠି ସଫା ହେଉନି, କାରଣ ମ୍ୟୁନିସିପାଲିଟି ତରଫରୁ ରେଗୁଲାର ସଫା ହେଉନି ବୋଲି ଆଜି ଏଠି ପାଣି ବ୍ଲକେଜ୍ ହେଉଛି। ଆଉ ଆମେ ବସ୍ତି ଯେଉଁ ବସ୍ତି ଅଛନ୍ତି ସବୁ ସବୁ ପାଣି ପୁରା ଭରିଯାଉଛି, ଆଉ ଲୋକଙ୍କ ଘର ଦ୍ୱାରରେ ପାଣି ବସିଯାଉଛି। ସେତେବେଳେ ମହାନାଳ ପାଇଁ ସ୍ୱତନ୍ତ୍ର ଭାବେ ଗୋଟେ 25 ଲକ୍ଷ ଟଙ୍କାର କରାଯାଉଥିଲା, କାଉନସିଲ୍ରେ ତାକୁ ଆଲୋଚନା କରାଯାଇ ପୁରା ଯେଉଁ 19 କିଲୋମିଟର ମହାନାଳ ଅଛି ତାକୁ ସଫେଇ କରାଯାଉଥିଲା। କିନ୍ତୁ ଏବେ ଯେହେତୁ ଜିଲ୍ଲାପାଳ ଅଛନ୍ତି ବାଲେଶ୍ୱର ମ୍ୟୁନିସିପାଲିଟିରେ, ତେଣୁ ସେ ବିଷୟରେ ମୁଁ କହିବାଟା ଠିକ୍ ହେବନି, ତାଙ୍କୁ ପଚାରିଲେ ସେ କହିପାରିବେ। ନାଳରେ ଭର୍ତ୍ତି ଆବର୍ଜନା ପ୍ରମାଣ ଦେଉଛି ବାଲେଶ୍ୱର ମ୍ୟୁନିସିପାଲିଟିର ସଫେଇ ପ୍ରେମ। ଏଠି ପ୍ରଶ୍ନ ଉଠୁଛି, ଗୋଟିଏ କାମ ପାଇଁ 2ଟା ବିଲ୍ ହେଲା କେମିତି? ଯଦି ଏସ୍ଏଚ୍ଜି ଗ୍ରୁପ୍ ସଫା କରିଛନ୍ତି, ତେବେ ଦାୟିତ୍ୱ ନେଇଥିବା କମ୍ପାନୀ କରିଛି କ'ଣ? ବାଲେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ତାପସ ଦାସଙ୍କ ସହିତ ସଞ୍ଜୟ ମହାଳିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।